ଆରେ ତମେ ମାନେ ସବୁ ଆସିଗଲ କି ହଁ ପିଙ୍କି କହୁନୁ କଣ କହିବୁ ହଇରେ ସୋନୁ ତୁ ଏମିତି କାମ କରିଛୁ ନାଇଁ ମୋ ଅଜା ମୁଁ ଖାଲି କଳା ଆଉ ଶୁଭକୁ କହିଥିଲି ତୁ ଯାହାକୁ କହୁଛୁ କହ ପର କଥା ଶୁଣିକି ଅନ୍ୟ ଆଗରେ କହିବା ଏହା ଗୋଟେ ମନ୍ଦ ଅଭ୍ୟାସ ତୋର ଏ ପଦେ କଥାରେ କାହାର ପରିବାରଟି ଭାଙ୍ଗି ଯାଇପାରେ ମୋର ଭୁଲ ହେଇଗଲା ଅଜା ମୁଁ ଏମିତି କାମ କେବେ ବି କରିବିନି ଆଜି ତମମାନଙ୍କୁ ମୁଁ ଗୋଟେ ଘର ଭଙ୍ଗା ବୁଢ଼ୀର କାହାଣୀଟିଏ କହୁଛି ମନ ଦେଇକି ଶୁଣ ଏହା ଏକ ଅନେକ ଦିନର କାହାଣୀ ଖୁମୁସୁର ନାମକ ଏକ ରାଜ୍ୟରେ ଧନେଶ୍ୱର ନାମକ ଏକ ରାଜା ରହୁଥିଲେ ସାଧବ ଧନେଶ୍ୱରଙ୍କ ସାତ ପୁଅ ସାତ ବୋହୂ ଥିଲେ ଆଉ ଗୋଟିଏ ଝିଅ ତହପଇ ଗୋଟିଏ ଝିଅ ହୋଇଥିବାରୁ ତହପଇ ବହୁତ ଅଲିଅଳିରେ ଥିଲେ ତହପଇ ଜଣେ ସାମାନ୍ୟ ଝିଅ ନଥିଲେ ସେ ଜଣେ ସ୍ୱର୍ଗର ଅଭିଶତ ଅପ୍ସରୀ ଥିଲେ ଦିନେ ତହପଇ ବାହାରକୁ ବୁଲିବାକୁ ଆସିଥିଲେ ଜଣେ ବିଧବା ବ୍ରାହ୍ମଣୀ ତାଙ୍କ ପାଖକୁ ଆସି ପଚାରିଲା ଏଇ ସୁନ୍ଦରୀ ତହପଇ ମୋ ପାଖକୁ ଟିକେ ଆସିଲୁ ତୁମେ କିଏ ମା ମତେ କାହିଁକି ଡାକୁଛ ଆଲୋ ତୁ ମତେ ଆଉ ଚିହ୍ନି ପାରିବୁ ତୁ ତ ଏଡ଼ିକି ହେଇଥିଲୁ ମୁଁ ଆମ ଘରକୁ ଆସିଥିଲି ଏବେ ଆଉ ତୁ ମତେ କ'ଣ ଚିହ୍ନି ପାରିବି ହଉ ସେ କଥା ଛାଡ଼ ତତେ ମୁଁ ଗୋଟେ ଆଜି କଥାଟେ କହୁଛି ପଡ଼ୋଶୀ ରାଜ୍ୟର ରାଜା ତାଙ୍କ ଝିଅକୁ ଗୋଟେ ସୁନାର ଚାନ୍ଦ ଦେଇଛନ୍ତି ତୁ ବି ଦାଉନୁ ତୋ ବାପାକୁ କହିବୁ ତୋ ପାଇଁ ଗୋଟେ ରୂପାର ଚାନ୍ଦ ଆଣିଦେବେ ବାପା କ'ଣ ମୋ କଥା ଶୁଣିବେ ଆଲୋ କାହିଁକି ଶୁଣିବେନି ତୁ ତ ତାଙ୍କ ଅଳି ଅଳି ଝିଅ ଥରେ ଯାଇକି ତୋ ବାପାକୁ କହ ରୂପାର ଚାନ୍ଦ ଆଣିବାକୁ ତହପଇ ବୁଢ଼ୀ ବ୍ରାହ୍ମଣୀ କଥା ଶୁଣିକି ବାପାଙ୍କ ପାଖରେ ଯାଇ ଅଳି କରିଲେ ତହପଇ ଧନେଶ୍ୱରଙ୍କ ଏକମାତ୍ର କନ୍ୟା ଥିବାରୁ ତାଙ୍କ କଥାକୁ ମନା କରିପାରିଲେନି ହଉ ମୋ ଝିଅ ମୁଁ ତୋ ପାଇଁ ଗୋଟେ ରୂପାର ଚାନ୍ଦ ତୋଳି ଆଣିବି ତା ପରଦିନ ସକାଳୁ ରାଜା ଧନେଶ୍ୱର ସୁନାରୀକୁ ଡାକିକି ରୂପାର ଚାନ୍ଦ ବନେଇବାକୁ ଆଦେଶ ଦେଇଥିଲେ ରୂପାର ଚାନ୍ଦ ଅର୍ଦ୍ଧଚନ୍ଦ୍ର ବନେଇବା ଅବସ୍ଥାରେ ରାଜା ଧନେଶ୍ୱରଙ୍କର ମୃତ୍ୟୁ ହୋଇଗଲା ପୂର୍ଣ୍ଣଚାନ୍ଦ ହେବା ପୂର୍ବରୁ ତାଙ୍କ ମା ରାଜାଙ୍କୁ ଝୁରି ଝୁରି ତାଙ୍କର ବି ମୃତ୍ୟୁବରଣ ହୋଇଗଲା ତହପଇ ତ ଚାନ୍ଦ ପାଇଗଲେ କିନ୍ତୁ ତାଙ୍କ ବାପା ମାଆଙ୍କୁ ହରାଇ ଦେଲେ ବାପା ମା ଚାଲିଗଲା ପରେ ତହପଇଙ୍କ ଦେଖାଶୁଣା ତାଙ୍କ ସାତ ଭାଇ ଆଉ ସାତ ଭାଉଜ କରୁଥିଲେ ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ ଆଉ ବର୍ଷ ବର୍ଷ ଧରିକି ବାହାରେ ରହୁଥିଲେ କିଛି ଦିନ ପରେ ସାତ ଭାଇମାନେ ବେପାର କରିବା ପାଇଁ ବିଦେଶ ବାହାରିଗଲେ ଗଲାବେଳକୁ ସାତ ବୋହୂଙ୍କୁ ତହପଇଙ୍କର ଦାୟିତ୍ୱ ଦେଇକି ବାହାରିଗଲେ ଗଲାବେଳକୁ ସାତ ଭାଇ ସାତ ବୋହୂକୁ କହିଲେ ଏ ମୋ ସୁନା ଭଉଣୀ ତୁ ଜମାରୁ ବି ମନ ଦୁଃଖ କରେନି ଆମେ ଖୁବ୍ ଶୀଘ୍ର ଫେରିବୁ ମୋ ଭଉଣୀ ଏମିତି କହିକି ସାତ ଭାଇମାନେ ବୋଇତରେ ବସି ବାଣିଜ୍ୟ ପାଇଁ ବାହାରିଗଲେ କିଛି ଦିନ ବହୁତ ଭଲରେ କଟିଲା ଭାଉଜମାନେ ତହପଇଙ୍କର କିଛି ବି କାମରେ ଅବହେଳା କରୁନଥିଲେ କିନ୍ତୁ ଦିନେ ବିଧବା ବ୍ରାହ୍ମଣୀ ତହପଇଙ୍କ ନାଁରେ ଭାଉଜମାନଙ୍କୁ ଶିକାଇ ଦେଲେ ଆଲୋ ମୋ ରାଜକୁମାରୀ ମାନେ ତମମାନଙ୍କ କ'ଣ ଅବସ୍ଥା ହେଲାଣି ଦେଖୁଛ କାମ କରି କରିକି ପୁରା କଳା କାଠ ପଡ଼ିଗଲାଣି ତମେମାନେ ସବୁ କାମ କରୁଛ କିନ୍ତୁ ମହାରାଣୀ ଗୋଡ଼ ଉପରେ ଗୋଡ଼ ରଖିକି ଝୋଲାରେ ଝୁଲଉଛନ୍ତି ଗୋଟେ ଦିନ ଆସିବ ତା ଭାଇମାନଙ୍କୁ କହିକି ତମମାନଙ୍କୁ ଘରୁ ବାହାର କରିଦେବ ସେଦିନ ମୋତେ କହିବନି ହେଲା ଗୋଟେ କାମ କର
ଏଇଟା କୁ ବଣ କୁ ଛେଳି ଜଗେଇବା ପାଇଁ ଖୋର ପାଇଁ ପଠଉନ, ବଣରେ ବାଘ ଖାଇଦବ। କିନ୍ତୁ ମତେ ଆଉ ପଛରେ କହିବନି, କହିବ ଏ ବୁଢ଼ୀ ବ୍ରାହ୍ମଣୀ ଖର ଭଙ୍ଗା କଥା କହୁଛି, ଯାଉଛି ଲୋ ମା ଯାଉଛି, ପର କଥାରୁ ମତେ କ'ଣ ମିଳିବ। କିନ୍ତୁ କଥାଟା ମନେ ରଖିବୁ ବଡ଼ବୁ। ବୁଢ଼ୀ ବ୍ରାହ୍ମଣୀ ଠିକ କହୁଥିଲା, ଏହାକୁ ଛେଳି ଚରିବା ପାଇଁ ପଠେଇବା ଦରକାର। ହଁ ବଡ଼ପା, ତମେ ଠିକ କହିଛ। ହେଲେ ବଡ଼ପା ରାଜକୁମାରୀ ଯାଇକି ଛେଳି ଚରିବେ, ଏଇଟା ଗୋଟେ ଭଲ କଥା। ତୁ ସାନ ବୋ ମଝିରେ ପଶେନି। ଶୁଣୁଛ ମହାରାଣୀ, ଏଇଟା ହଉଛି ମୋର ଘରମଣି, ୟାକୁ ଯଦି ତୁ ଭଲରେ ନା ନ ଆଣିବୁ ତୋ କଥା ମୁଁ ବୁଝିବି। ସବୁଦିନ ତହ ପଇ ଛେଳି ଚରାଇବାକୁ ବଣକୁ ଯାଏ। ଦିନେ ସବୁ ଛେଳିକୁ ଧରିକି ଘରକୁ ଫେରିଲା ବେଳକୁ ଦେଖିଲା ଯେ ଘରମଣି ଆସିନି। ଜଙ୍ଗଲ ଭିତରକୁ ଯାଇକି ଖୋଜିବି। ତହ ପୋଇ ଘରମଣିକୁ ଖୋଜି ଖୋଜି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ସେ ଦେଖିଲା ଗୋଟିଏ ଜାଗାରେ କିଛି ଝିଅମାନେ ବସିକି ପୂଜା କରୁଛନ୍ତି। ସେ ପାଖକୁ ଯାଇ ପଚାରିଲା, ଆମେ ସବୁ ମଙ୍ଗଳା ମାଆଙ୍କୁ ପୂଜା କରୁଛିଲୁ ମା, ଭାଦ୍ରବା ମାସରେ ପ୍ରତ୍ୟେକ ରବିବାର ଦିନ ମା ତୁମର ସବୁ ମନସ୍କାମନା ପୂରଣ କରିବେ। ତାଙ୍କ ପାଖରେ ବସିକି ତହ ପୋଇ ମା ମଙ୍ଗଳାଙ୍କୁ ପୂଜା କରିଲା। ହେ ମା ମଙ୍ଗଳା, ମୋ ଘରମଣିକୁ ମୁଁ ପାଉନି, ତୁ ମୋ ଘରମଣିକୁ ମୋତେ ଫେରେଇ ଦେ, ନହେଲେ ଘରକୁ ଗଲେ ବଡ଼ ଭାଉଜ ମୋତେ ଜୀବନରୁ ମାରିଦେବେ। କି ପସନ୍ଦ ଲାଗିଛି ଗୋଟେ ଛୋଟିଆ ଲାଇକ୍ ଆଉ କୁନି ସେଟ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାର୍ଟ 2 ଟା ଦେଖିବାକୁ ଚାହୁଁଛନ୍ତି ତାହେଲେ 200 ଲାଇକ୍ କରନ୍ତୁ। ଠିକ୍ ଅଛି।